ଦିନେ ଯାଉଥିଲି କିଆରିକୁ ମୁହିଁ ଦେଖିଲି ମେଞ୍ଚାଏ ଟୋକା ପୋଖରୀ ହୁଡ଼ାରେ ବସି କରୁଛନ୍ତି ଭାରି ମଜା। ସାଙ୍ଗରେ ବିୟର ବୋତଲକୁ ପଲିଥିନରେ ଚଣା ଭଜା। ଖାଇଲ ପିଇଲ ଯାହା ତ କରିଲ ବୋତଲର କ'ଣ ଦୋଷ। ଏପଟ ସେପଟ ବୋତଲକୁ ଫିଙ୍ଗି କିଆଁ ଫୁଟାଉଛ ବାଣ। କିଆରି ପୋଖରୀରେ କାଚ ଖଣ୍ଡ ପଡ଼େ ଯାଇ ପୋଖରୀରେ ଗାଧୁଅଛ ନିଜେ ପୁଣି ଆସି। ମରିବାର ବେଳ ଆସିଲାରେ ଭାଇ ନିଜକୁ ନିଜେ ବିଚାର କର। ନିଶା ଲାଗିଗଲେ ନିଜ ନିଜ ଭିତରେ କରୁଅଛ ପୁଣି କଳି। ଭଲ ଲୋକଟିଏ ଦେଖିଲେ ପୁଣି ଯେ କରୁଅଛ ଟାହି ଟାପରା। ଝିଅ ବୋହୂଙ୍କର ହୋସ ଉଡ଼ିଯାଏ ଦେଖି ତୁମମାନଙ୍କର ଯାତରା। ନିତିଦିନ ଦୃଶ୍ୟ ଗାଁର ଏବେ ଯେ କ୍ଷେତରେ ଗଡ଼େ ବୋତଲ। ହଳ କଲାବେଳେ ଚାଷୀଟିଏ ପୁଣି ଗୋଟାଇ ଗୋଟାଇ ମର। ଭଙ୍ଗା କାଚ ମାଡ଼ି ମେଡ଼ିକାଲ ଯିବେ ତୁମରି ବାପା ଯେ ମା। ପିଆଖିଆ ପାଇଁ ମନା ନାହିଁ ତୁମକୁ, ପିଆଖିଆ ପାଇଁ ମନା ନାହିଁ ତୁମକୁ। ଦୂରୁ କରୁଅଛି ଜୁହାର, ଦୂରୁ କରୁଅଛି ଜୁହାର। ବୋତଲକୁ ସବୁ ନ ଭାଙ୍ଗି ଗଛ ମୂଳେ ରଖିଦିଅ, ଗଛ ମୂଳେ ରଖିଦିଅ, ଗଛ ମୂଳେ ରଖିଦିଅ।